ଆଜି ଆମର ଏଇ ଜାଗାରେ ଆମେ ଭୋଜି କରିବୁ। ଆଜି ଏଇ ଜାଗାରେ ରାତିରେ ଭୋଜି ହେବ, କିନ୍ତୁ ଏଇ ଜାଗାରେ ଭୋଜି ହେବ ତ ଆମକୁ ଦେବୁ ପବନ ନେଇ ବଢ଼ିଆ ବଢ଼ିଆ ହେଉଛି ନାଇଁ କ'ଣ ଫାର୍ଷ୍ଟ ଟାଇମ୍ ଭୋଜି ହେବ ଆଜି ଏଇଠି ଆଉ। ଏଇଆଡ଼େ ଶୁଖିଲା ଚୋର ଚୋର ଇଆଡ଼େ କ'ଣ ବସ ଆଉ ଥରେ କିଛି ଯଦି ହାଉଥାନ୍ତି ନା ଭିଡ଼ିଓ ମୁଁ କରିନି ଯେ କଣ ଥିଲେ ଦୋକାନ ବେପାର ଲୋକ ସାର୍ ହାପି ବାର୍ଥଡେ ହାପି ବାର୍ଥଡେ କାର ତମର ପୁରା ଯେ ମହାଦେବ ଆଜି କଣ ଭୋଜି କେମିତି କଣ ହେଲା ଆଜି ବୋଧେ ଏଇଠି ଭୋଜି କେମିତି କଣ ହେଉଛି ଆଜି କଣ ଦେଶୀ ଚିକେନ ଟିକେ କରୁଛନ୍ତି ଦେଶୀ ଚିକେନ କରୁଛନ୍ତି ଆଉ ରାଇସ୍ ଟିକେ କରୁଛନ୍ତି ଆଉ ରୁଟି ଟିକେ କରୁଛନ୍ତି ଆଉ ଦେଖ ରେ ଭାଇ ସବୁ ଯାକ ପକେଇଲା ଦେଖିଲ ମାନେ ଏଇଠୁ କହୁଥିଲେ କେହି ଖାଇବେନି ବୋଲି ରହବେ ମିଶାମିଶ କରୁନ ଆରେ ଇଏ କହିଲେ ଏଇନୁ ଖାଇବେନି ବୋଲି ବଡ ଲୋକ କୁଡି କାଟିବ ଆଗ ମଢି ନା ମନା କରୁଥିଲା ମୋତେ ଦେହରେ ପଡ଼ିଛି ଯାହାର କଲିଜା କରିଥିବ ତାକୁ ଦେଇଦେବ।